ନମସ୍କାର, ମୁଁ ନିର୍ମଳା ଆଦି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ମୋର ଛୋଟ ବଗିଚାରେ କ'ଣ ସବୁ ସାର ଦେଉଛି, ଖତ, ଘରେ ୟୁଜ୍ କରୁଥିବା ଜିନିଷ। ଆସନ୍ତୁ ଯିବା ଦେଖିବେ। ଏଠି ମୁଁ ନେଇଛି ଗୋବର ଖତ, ଟିକେ ପୁରୁଣା ଗୋବର ହେଲେ ଭଲ। ଆଉ ଟିକେ ଚା ପତି ଶୁଖେଇ ଦେବୁ। ଚା ପତି ତାକୁ ଆମେ ମିଠା ଅଂଶ ଥାଏ, ତାକୁ ଆମେ ଧୋଇକି ତାକୁ ଶୁଖେଇକି ତାକୁ ଖତ ଭାବେ ବ୍ୟବହାର କରିବା। ଆଉ ଏଥିରେ ନେଇଛି ଗୋଟେ ମୁଠା ସୋରିଷ ପିଡ଼ିଆ, ଏଥିରେ ନେଇଛି ମୁଁ ଗୋଟେ ଚାମଚ ହଳଦୀ। ହଳଦୀ ଟିକେ ଦେଲେ ମାଟି ତଳେ ବହୁତ ପୋକ ଲାଗିଥାନ୍ତି, ତ ଆମେ ଟିକେ ହଳଦୀ, ଯେକୌଣସି ଖତ ଦେଲାବେଳେ ଆମେ ଟିକେ ହଳଦୀ ଦେବା। ମୁଁ ଏଇଟା ନେଇଛି ଗୋଟେ ଗଛ ପାଇଁ, ଆପଣ ଯେତେଟା ଗଛ ହେଇଥିବ ତାକୁ ସେଇ ହିସାବରେ ଦେବେ। ଆଉ ତାକୁ ଆମେ ଏବେ, ଏଇଟା ହେଉଛି ମୋର ଗୋଲାପ ଗଛ, ତ ଦେଖନ୍ତୁ ଫୁଲ ଫୁଟିଛି। ଏଇଟା ମୋର ଅରେଞ୍ଜ କଲର୍ ଗୋଲାପ। ଖତ ଦେଲା ପରେ ଆକୁ ଆମେ ଏବେ ଏମିତି ଖୋଳିଦେବା, କରୁ କରୁ ଟିକେ ଏମିତି ଖୋଳି ଦେଇକି ଏମିତି ଚାରିକଡ଼ ଯାକ ଦେଇଦେବା। ତାପରେ ଏ ମାଟିକୁ ଏମିତି ମାଟି ଦେଇଦେବା ତା ଉପରେ। ଯେତେବେଳେ ଗଛରେ ଖତ ଦେବେ ସନ୍ଧ୍ୟାବେଳେ, ନାଇଁ ତ ସକାଳୁ ଦେଲେ ଗଛ ପାଇଁ ସେଇଟା ବହୁତ ଭଲ। ଖତ ଦେଇକି ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣି ଦେଇଦେଲି। 15 ଦିନ, ପ୍ରତ୍ୟେକ 15 ଦିନକୁ ଥରେ ଏମିତି ଖତ ଦେଲେ ଆମର ଗଛ ଆଉ ମାନେ ଭଲ ହୃଷ୍ଟପୁଷ୍ଟ ହେବ ଆଉ ବଢ଼ିବ, ଫୁଲ ବି ଭଲ ଫୁଟିବ। ଦେଖିଲେ ଆପଣମାନେ ଆଜି ମୋର ଗଛରେ କେମିତି ମୁଁ ଖତ ଦେଉଛି। ତ ବେଶୀ ସମୟ ଲାଗିବନି, ଆପଣ ସକାଳେ ସନ୍ଧ୍ୟାବେଳେ ଯଦି ଟିକେ ଯତ୍ନ ନେବେ ତାହେଲେ ଛାତ ଉପରେ ଯେଉଁମାନେ ଗଛ ଲଗାଉଛନ୍ତି ତେଣୁ କିଛି ଅସୁବିଧା ହେବନି, ବେଶୀ ସମୟ ଦେବାକୁ ବି ପଡ଼ିବନି। ତ ଘରେ ଯେ ଜିନିଷ ବି ତାକୁ ଆମେ ବ୍ୟବହାର କରି ଗଛ ବଞ୍ଚେଇ ପାରିବା ଛାତ ଉପରେ। ଆଉ ଆଜି ବି ମୋର ଥିଲା ଏଇ ଭିଡ଼ିଓ। ତ ଆଜି ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।